ପୋଲିସ ବାବୁଙ୍କ ପେଟ ଚିନ୍ତା, ମୋଟା ହେଲେ କଟିବ ମୋଟା ଅଙ୍କର ଟଙ୍କା। ରାଜ୍ୟ ପୋଲିସକୁ ତିନି ମାସର ଡେଡ୍ଲାଇନ, ଛଅ ସପ୍ତାହ ରିଫ୍ରେସର କୋର୍ସ କରିବାକୁ ନିର୍ଦ୍ଦେଶ। ନିର୍ଦ୍ଦେଶ ନ ମାନିଲେ ଯିବ ଚାକିରି, କଟିବ ଦରମା। ପୋଲିସ ପାଇଁ ଫିଟ୍ ହେ ତ ହିଟ୍ ହେ ଫର୍ମୁଲା। କମିଶନରେଟ ପୋଲିସର ପେଟ ଚିନ୍ତା, ପେଟ କମାଓ ନହେଲେ କଟିବ ଦରମା। ସେହିପରି ବାଧ୍ୟତାମୂଳକ ଅବସର ମଧ୍ୟ ଦିଆଯାଇପାରେ, ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କରୋନା ସମୟରେ ଆଗଧାଡ଼ିର ଯୋଦ୍ଧା ହେଉଛନ୍ତି ପୋଲିସ। ଏଭଳି ସମୟରେ ଶରୀରକୁ ସୁସ୍ଥ ରଖିବାର ଆବଶ୍ୟକତା ରହିଛି। କମିଶନରେଟ ପୋଲିସ ଅଧୀନରେ କାମ କରୁଛନ୍ତି ପ୍ରାୟ 8000 କର୍ମଚାରୀ। ଅଧିକାଂଶ କର୍ମଚାରୀ ଉଚ୍ଚ ରକ୍ତଚାପ ଓ ମଧୁମେହରେ ପୀଡ଼ିତ। ଏଭଳି ସ୍ଥିତିରେ ପେଟ କମାଇବାକୁ ବାଧ୍ୟତାମୂଳକ କରାଯାଇଛି, ଏପରିକି ସିଧାସଳଖ କୁହାଯାଇଛି ନିର୍ଦ୍ଦେଶର ଅବମାନନା ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେହିପରି ଜୁଲାଇ 30 ସୁଦ୍ଧା ସବୁ ପୋଲିସ କର୍ମଚାରୀଙ୍କ ବଡି ମାସ୍ ଇଣ୍ଡେକ୍ସ ଯାଞ୍ଚ କରାଯିବ। ତେବେ ନଭେମ୍ବର ସୁଦ୍ଧା ଓଜନ ଓ ପେଟ ନ କମାଇଥିଲେ ଚାକିରିରୁ ହାତ ଧୋଇବାକୁ ପଡ଼ିବ। କରୋନା ଭ୍ୟାକ୍ସିନ୍ ଆସିବାରେ ବିଳମ୍ବ ହେଉଥିବାରୁ ନିଜ ଶରୀରକୁ ଠିକ୍ ରଖିବାକୁ ସମୟ ଆସିଥିବା ପୋଲିସ କମିଶନର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦର୍ଗ ଷ୍ଟଟିନ୍।